ଆଜି ଶୁଣିବା ପରଶୁରାମ ସାହୁଙ୍କ କ୍ଷୁଦ୍ରଗଳ୍ପ ବରଗଛ। ଗାଁର ଶେଷ ମୁଣ୍ଡରେ ବରଗଛଟି, କେଉଁ ଆବହମାନ କାଳରୁ ଏ ବରଗଛ ଅଛି ତାର ହିସାବ ନାହିଁ। ଗାଁର ସବୁଠାରୁ ପୁରୁଣା ଲୋକ ସନେଇ ସାଆନ୍ତରା କହେ, ମୋ ଜେଜେଙ୍କ ଜେଜେବେଳୁ ବି ଏ ଗଛଟି ସେମିତି ଅଛି। ଏ ଗଛଟି ମୋଗଲ ମରହଟ୍ଟା ଇଂରେଜମାନଙ୍କ ଶାସନ ଦେଖିଛି, ଆଉ ମଧ୍ୟ ଦେଖିଛି ଗାନ୍ଧୀ ବୁଢ଼ାଙ୍କୁ। ଏଇ ଗଛଟି ଦେଖିଛି ବି ସ୍ୱାଧୀନ ଦେଶର ତିରଙ୍ଗା ପତାକାକୁ। କେହି କେହି ଆଜିକାଲିକା ଟୋକା ଥଟା ମଜାରେ ଏଭଳି କହିଥାନ୍ତି। ବରଗଛଟିର ଓହଳ ବି ସେମିତି ଏକ ବଡ଼ ଆକାରର ମାଡ଼ିଗଲାଣି, ତା'ର ମୂଳ କେଉଁଟା ଠିକ୍ ଭାବରେ ଜାଣି ହୁଏ ନାହିଁ। ଯାହା ବି ହେଲେ ସନେଇ ସାଆନ୍ତରା କିନ୍ତୁ କହିଦିଏ ଗଛର ପ୍ରକୃତ ମୂଳ କେଉଁଟି। ପ୍ରକୃତରେ ବରଗଛରୁ ଓହଳ ବାହାରି ଏତେ ବଡ଼ ଜାଗା ମାଡ଼ି ବସିଛି। ତେବେ ଏଇ ବରଗଛଟି ଗାଁର ପ୍ରତ୍ୟେକ ଘଟଣାର ମୁକସାକ୍ଷୀ। ବହୁ ଲୋକ ଗାଁରେ ଖରାଦିନେ ଅସହ୍ୟ ଗରମରୁ ଏହାରି ମୂଳକୁ ଚାଲି ଆସନ୍ତି। ଆହା କି ଶୀତଳ, ଉତ୍ତପ୍ତ ପବନକୁ ବି ଥଣ୍ଡା କରିଦିଏ। ଆଧୁନିକ ଟୋକାମାନେ ବି ଏଇ ଜାଗାକୁ ଗାଁର ଏସି ରୁମ୍ ବୋଲି କହନ୍ତି। ଏଇ ବରଗଛ ପାଖକୁ ଆସି ବୁଢ଼ା ଲୋକମାନେ ହାତ ଯୋଡ଼ି ପ୍ରଣାମ କରନ୍ତି। ସଂକ୍ରାନ୍ତି ପୂର୍ଣ୍ଣିମା ଆଦି ବିଭିନ୍ନ ପର୍ବପର୍ବାଣୀରେ କଞ୍ଚା କ୍ଷୀର ଗୋଟା କଦଳୀ ଦେଇ ପୂଜା କରିଥାନ୍ତି। ଧୂପ ଦୀପ ଝୁଣା ଓ ଅଗରୁ ଚନ୍ଦନ ବାସ୍ନାରେ ବରଗଛ ମୂଳ ମହକି ଉଠେ। ଏଇ ଗାଁର ପ୍ରତ୍ୟେକ ଛୁଆଙ୍କର କୁଆଁ କୁଆଁ ରାବ ଶୁଣିଛି ଏହି ବରଗଛ। ସେମାନଙ୍କର ଧୂଳି ଖେଳ ଦେଖିଛି, କୈଶୋରର କେତେ ଲୁଚକାଳି ଖେଳ ଏଇ ଶିଅଳ ଲୁଚେଇ ରଖିଛି। ବାହାଘର ଦେଖିଛି, ଦେଖିଛି କର୍ମକଷଣ ଦେହ। ଆଉ ଏଇ ବରଗଛ ବି ଦେଖିଛି ପିଢ଼ି ପରେ ପିଢ଼ି କିପରି ଶବ ନେଇ ଶ୍ମଶାନକୁ ଯାଉଥିବାର ଦୁଃଖଦ ମୁହୂର୍ତ୍ତକୁ। ସବୁକିଛି ନିର୍ବିକାର ଚିତ୍ତରେ ସେ ସହିଛି, ସହିବାର ପ୍ରତୀକ ସେ। ସେଇଥିପାଇଁ ସମସ୍ତେ କହନ୍ତି ବୁଢ଼ା ବରଗଛ, ବହୁତ ବୁଢ଼ା, ଗାଁର ସବୁଠାରୁ ବୁଢ଼ା। ଗାଁରୁ କାହାରି କାହାରି ଘରକୁ ବିପତ୍ତି ଆସିଲେ ରାତିରେ ଯେତେବେଳେ ନିଶା ଗର୍ଜୁଥାଏ, ସେଇ ବରଗଛ ଆଡ଼ୁ କିଏ ଡାକ ଦିଏ, କେମିତି ଥରିଲା ଥରିଲା ଗୋଟେ କଣ୍ଠସ୍ୱର, ଯେଉଁ ଭାଷା ବୁଝି ହୁଏ ନା, କିନ୍ତୁ ସେ ଶବ୍ଦ ଶୁଣି କୁକୁରମାନେ ଭୋକି ଉଠନ୍ତି। ଯଦି କେହି ବାହାରକୁ ଉଠିଥାଏ ତେବେ ଦୁଇ ହାତ ଯୋଡ଼ି ବରଗଛ ଆଡ଼କୁ ମୁଣ୍ଡ ନୁଆଁଇ ତରବରରେ ଘରକୁ ଚାଲିଯାଇଥାଏ। ତହିଁ ପରଦିନ ଶୁଣନ୍ତି କିପରି କଥା, ବିଭିନ୍ନ ବିପତ୍ତିର କଥା, କାହା ଘରେ ନିଆଁ ଲାଗିଛି, ନହେଲେ କେଉଁ ବୁଢ଼ାବୁଢ଼ୀ ରୋଗ ବ୍ୟାଧିରେ ମୃତ୍ୟୁବରଣ କରିଛି, ନହେଲେ କାହା ଘରୁ ଚୋରି ହୋଇଛି, କିନ୍ତୁ ଚୋର ଜିନିଷପତ୍ର ନେଇ ନପାରି ଫୋପାଡ଼ି ଦେଇ ଚାଲିଯାଇଛି। କେହି କେହି କହନ୍ତି ଗାଁ ବୁଢ଼ା ଜଗିଛି ପରା, ଚୋର ଘରେ ପଶିବ କିନ୍ତୁ ଜିନିଷପତ୍ର ନେଇପାରିବ ନାହିଁ। ଏମିତି ଅନେକ କଥା ଶୁଣାଯାଏ। ଏ ବୁଢ଼ା ବରଗଛ ଗାଁର ଜଗୁଆଳ ଯେମିତି, ରକ୍ଷାକର୍ତ୍ତା ବି ସେମିତି। ବହୁ ପିଲାଙ୍କର ପରି କିଛି ବର୍ଷ ତଳେ ଏଇ ବରଗଛ ମୂଳେ ଧୂଳି ଖେଳ ଖେଳୁ ଖେଳୁ ମିଚିମିଚିକା ବାହା ହୋଇ ପଡ଼ିଥିଲେ ପ୍ରଧାନ ଘରର ଝିଅ ବର୍ଷା ଆଉ ରାଉତ ଘରର ପୁଅ ବାଦଲ। ଦୁଇ ଜଣ ଏକା ଶ୍ରେଣୀରେ ପଢ଼ନ୍ତି। ଏଇ ବରଗଛ ମୂଳେ ବହୁ ପିଲାଙ୍କ ସାଙ୍ଗ ମେଳରେ ଖେଳନ୍ତି ଲୁଚକାଳି, ବହୁ ବହୁକା ଖେଳଠାରୁ ଆରମ୍ଭ କରି ଜାତି ଜାତିକା ଖେଳ। ଦୁହେଁ ଯୌବନରେ ପହଞ୍ଚିଛନ୍ତି। ସହର ଅଳ୍ପ ଦୂର ହୋଇଥିବାରୁ ଗାଁରେ ରହିବି ସହରରେ ପାଠ ପଢ଼ିପାରୁଥିଲେ ଦୁହେଁ। ଦୁହିଁଙ୍କ ଭିତରେ ଭଲ ପାଇବା ନିବିଡ଼ ହୋଇଥିଲା। ଉଭୟଙ୍କ ପରିବାରକୁ ଦୁହେଁ ସହଜରେ ଯାଇ ଆସି ପାରୁଥିଲେ, କୌଣସି ପ୍ରକାର କଟକଣା ନଥିଲା ଉଭୟଙ୍କ ପରିବାର ପକ୍ଷରୁ ସେ ଦୁହିଁଙ୍କ ପାଇଁ। ସମୟକ୍ରମେ ବର୍ଷାର ବାହାଘର ଜଣେ ଇଞ୍ଜିନିୟରଙ୍କ ସହିତ ହୋଇଛି। ବାଦଲ ଧୂଳି ଘରର ବାହାଘରକୁ କେବଳ ଖାଲି ମନେ ପକାଇଛି, ବର୍ଷା ପାଖରେ ନିଜର ମନ କଥା କହିପାରୁ ନାହିଁ। ବର୍ଷାକୁ ନେଇ ଘର କରିବାକୁ ବିବାହ କରିବାକୁ ଦେଖିଥିବା ସ୍ୱପ୍ନ ବିଷୟରେ ବି ଦିନେ ହେଲେ କହିନାହିଁ। ବର୍ଷା ବି ସେମିତି ବାପା ମାଆଙ୍କ କଥାରେ ରାଜି ହୋଇଛି, କିନ୍ତୁ ସେ ବି ବାଦଲକୁ ଭଲ ପାଏ, ବାଦଲକୁ ପାଇଲେ ସେ ବି ଖୁସି ହେବ, ଏକଥା କେବେ ବି ତା ଘର ଲୋକଙ୍କ ପାଖରେ ସେ କହିନାହିଁ। ଏପରିକି ବାଦଲ ପାଖରେ ବି କେବଳ ଭଲ ପାଇଛି। ଗଭୀର ଭାବେ ଭଲ ପାଉଥିବା ଦୁଇଟି ହୃଦୟ, ପରସ୍ପରର ସ୍ନେହ ମମତା
ଆନ୍ତରିକତା ପାଖରେ ଏମିତି ଅଟକି ଯାଇଛନ୍ତି ଯେ ବିବାହଟାକୁ ଏକ ନଗଣ୍ୟ ଆଉ ସ୍ୱାର୍ଥପରତା ବୋଲି ବିବେଚନା କରିଛନ୍ତି। ବର୍ଷାର ବାହାଘର ଲାଗିଲା ବେଳେ ଦିନ କାହା ପାଖରେ କିଛି କହିନି, କେବଳ ସେଇ ବୁଢ଼ା ବରଗଛ ମୂଳକୁ ଆସି ହୃଦୟ ଖୋଲି କହିଛି, କହ ବୁଢ଼ା ବରଗଛ, ମୁଁ ବାଦଲକୁ ଭଲ ପାଉଛି, ମିଛିମିଛିକା ଧୂଳିଘର ଖେଳରେ ବହୁ ସାଜିଛି, ତାକୁ କ'ଣ କେବେ କହିପାରିବି ମୁଁ ତତେ ବାହା ହେବି ବୋଲି? ନା ନା, ଏତେ ସ୍ୱାର୍ଥପର କଥା କେମିତି କହିପାରିବି? ବରଗଛ ସେତେବେଳେ ଚୁପ୍ ହୋଇଯାଇଛି, ଆଉ ତା ଡାଳରେ ବସିଥିବା କପୋତଟି ଫଡ଼ଫଡ଼ ହୋଇ ଉଡ଼ିଯାଇଥିଲା କେଉଁ ସୁଦୂର ଦିଗ୍ବଳୟକୁ। ବର୍ଷାର ଆଖିରୁ କପୋତଟି ଅଦୃଶ୍ୟ ହେବା ଯାଏ ସେ ଚାହିଁ ରହିଥିଲା। ଆଖି କ'ଣ ବୁଝିଲା କେଜାଣି, ଦୁଇଧାର ଲୁହ ଗଡ଼ି ପଡ଼ିଲା। କେତେବେଳେ ଯାଏ ସେ କାନ୍ଦିଥିଲା କି ଆକାଶର ବାଦଲ ଦେହରୁ ବର୍ଷା ଝରୁଥିଲା ସେ ଜାଣିପାରିନଥିଲା। ଠିକ୍ ସେତେବେଳେ ସତସତିକା ଆକାଶରୁ ଝିପି ଝିପି ବର୍ଷା ଝରିଥିଲା। ବିଲରେ କାମ କରୁଥିବା କିଛି ଲୋକ ଓ ବାଟରେ ଯାଉଥିବା ଲୋକମାନେ ସେତେବେଳେ ଗଛ ମୂଳକୁ ଆସିଯାଇଥିଲେ। ସେତେବେଳେ ଯାଇ ବର୍ଷା ପ୍ରକୃତିସ୍ଥ ହୋଇଥିଲା, ଆଉ ମୁଣ୍ଡ ଉପରକୁ ଉଠାଇ ପାରିନଥିଲା। ସେମିତି ତଳକୁ ମୁହଁ କରି ଛିଡ଼ା ହୋଇଥିଲା ଲାଜ ଆଉ ଶରମରେ। ସେଦିନ ବାହାଘର ସରିବା ପରେ ବର୍ଷାର ସବାରି ସେହି ବାଟ ଦେଇ ଯାଇଥିଲା। ହୁକୁମ ଭାଇରେ ହୁକୁମ ଭାଇ, ଅମଡ଼ା ବାଟରେ ହେଇୟା, ତଳକୁ ଅନାରେ ହେଇୟା, ନୂଆ ସଂସାର ହେଇୟା, ଦେଖି ଚଳିବୁ ହେଇୟା, ପରଲୋକ ଯେତେ ହେଇୟା, ନିଜର କେବେରେ ହେଇୟା, ନିଜର କରିଲେ ହେଇୟା, ସୁନା ବୋହୁ ହେବୁ ହେଇୟା, ମନେ ରଖିଥାରେ ହେଇୟା, କାନ୍ଧ ବଦଳରେ ହେଇୟା। ସବାରି ଫାଙ୍କରେ ବର୍ଷା ଦେଖିଲା ବରଗଛ ମୂଳେ କେହି ଜଣେ ବସିଥିବାର। ସେ ବାଦଲ ନୁହଁ ତ? ବାଦଲ, ହଁ, ସେଇ ସିଓ ଉପରେ ସେ ବାଦଲକୁ କେବଳ ବସିବାର ଦେଖେ। ଏଥର ସବାରିରୁ ହାତ ଯୋଡ଼ି ପ୍ରଣାମ କଲା, ତା ଆଖିରୁ ଦୁଇଧାର ଲୁହ ଗଡ଼ି ପଡ଼ିଲା। ତାର ବୁଢ଼ା ବରଗଛକୁ ସେ ପରକର ଦେଇ ଚାଲିଯାଉଛି, କେଜାଣି ଏ ଜୀବନରେ ପୁଣି ଥରେ ଦେଖା ହେବ କି ନାହିଁ। ଶେଷ ଥର ଏଇ ପ୍ରଣାମ ଗ୍ରହଣ କର ବୁଢ଼ା ବରଗଛ। ସବାରିବାଲାମାନେ ଗୀତ ବୋଲି ବୋଲି ବରଗଛଠାରୁ ଦୂରେଇ ଯାଉଥିଲେ। ବର୍ଷାକୁ ଲାଗିଥିଲା ସେଇ ଗଛ ଦୂରରୁ ଖୁବ୍ ଛୋଟ ଦିଶୁଥିଲା, କିନ୍ତୁ ତା ତଳେ ବସିଥିବା ଲୋକଟି ଖୁବ୍ ବଡ଼ ଦେଖାଯାଉଥିଲା, ଏମିତିକି ବରଗଛଠାରୁ ବି ବଡ଼। ଯେମିତି ଛୋଟ ଚାରା ଗଛଟିକୁ ରୋପଣ କରି ଲୋକଟି ତାକୁ ଚାହିଁ ରହିଛି, ସେ ଲୋକ ଆଉ କିଏ ହୋଇପାରେ? ଆସ୍ତେ ଆସ୍ତେ ଉଭେଇ ଗଲା ସବାରି ଫାଙ୍କରୁ ବରଗଛ ଆଉ ସେ ଲୋକଟା। ବର୍ଷାର ଆଖିରୁ ଶେଷ ଥର ପାଇଁ ଦୁଇଟୋପା ଲୁହ ଝରିକି ପଡ଼ିଲା। ଲୋକଟି ଉଦ୍ଦେଶ୍ୟରେ ହାତ ଯୋଡ଼ିଲା ବର୍ଷା। କିଛି ଦିନ ପରେ ବାଦଲ ରାଉତ ବିବାହ କରିଥିଲେ ବାପା ମାଆଙ୍କ ଇଚ୍ଛାରେ। ସୁନା ନାକି ବହୁ ଖୁବ୍ ସୁନ୍ଦର, ବର୍ଷାଠାରୁ କମ୍ ସୁନ୍ଦର ନୁହେଁ, କିନ୍ତୁ ବାଦଲ ଆଖିରେ ବର୍ଷା ଭଳି ସବୁବେଳେ ଦେଖାଯାଉଥିଲା। ବାସର ରାତିରେ ସେ ତା ସ୍ତ୍ରୀ ସୁଦୀପ୍ତାର ନାଁ ଦେଇଥିଲା ବର୍ଷା। ବର୍ଷା ନାଁ ଦେଲାବେଳେ ସୁଦୀପ୍ତା ପଚାରିଥିଲା, ବର୍ଷା ବୋଲି କ'ଣ କେହି ଝିଅ ଅଛି ନା କ'ଣ? ବାଦଲ କହିଥିଲା, ନା ନା, ମୋ ନାଁ ବାଦଲ ତ, ସେଥିପାଇଁ ତମକୁ ବର୍ଷା ଡାକିଲେ ନାଁ ଦୁଇଟା ଯୋଡ଼ି ହୋଇଯିବ, ବର୍ଷା ବାଦଲ ଆଉ ବର୍ଷା। କ'ଣ କହୁଛୁ ସୁଦୀପ୍ତା? ସୁଦୀପ୍ତା କହିଥିଲା, ତମେ ମୋତେ ଯାହା ବି ଡାକିପାର, ହ୍ୱାଟ୍ ଇଜ୍ ଇନ୍ ଏ ନେମ୍, କିନ୍ତୁ ବର୍ଷା ହେଲେ ମୋତେ କେମିତି ଡର ଡର ଲାଗେ। ବର୍ଷାକୁ ମୁଁ ଘୃଣା କରେ ନାହିଁ, କିନ୍ତୁ କାଳେ ପ୍ରଳୟ ହୋଇଯିବ ସେଇଥିପାଇଁ ବର୍ଷାକୁ ମୁଁ ଡରେ। ଆମର ବନ୍ୟା ଅଞ୍ଚଳରେ ଆଗରୁ ଘର ଥିଲା, ବର୍ଷା ଚାରି ମାସ ଆମେ ଜଳବନ୍ଦୀ ହୋଇ ରହୁ, ସେଇଥିପାଇଁ ବାପା ସହରରେ ଜାଗା କିଣି ଘର କଲେ, ଆମେ ଗାଁ ଘରକୁ ଆଉ ଯାଇନାହୁଁ, ଆଉ ଏ ସହରରେ ହିଁ ତମ ସହ ବାହାଘର ହେଲା। ବାଦଲ ତା ସ୍ତ୍ରୀର ନାଁ ବର୍ଷା ଦେଇଥିଲା, ଆଉ ଡାକିଥିଲା ସେଇ ନାଁରେ। କେବଳ ନାଁରେ ନୁହେଁ, ସୁଦୀପ୍ତାକୁ ବର୍ଷା ରୂପରେ ସବୁବେଳେ ଦେଖିଆସିଛି ବାଦଲ। ସୁଦୀପ୍ତା ଭିତରେ ସେ ବର୍ଷାର ଅସ୍ତିତ୍ୱକୁ ଅନୁଭବ କରିଛି, କାଳକ୍ରମେ ବାଦଲର ଝିଅଟି ହୋଇଛି। ଝିଅଟିର ନାଁ ଦେବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେ ଅମଙ୍ଗମଙ୍ଗ ଭିତରେ ପିଲାଟିର ନାଁ ରଖାଯାଇଛି ସୃଷ୍ଟି। ସୃଷ୍ଟି ବଡ଼ ହୋଇ ପାଠ ପଢ଼ିଛି, ସହରରେ ଏକ କଲେଜରେ ପଦାର୍ଥ ବିଜ୍ଞାନରେ ପିଜି କରୁଥିଲା ବେଳେ ସୃଷ୍ଟି ସହିତ ଦେଖା ହୋଇଛି ଆଦିତ୍ୟର। ଆଦିତ୍ୟ ସୃଷ୍ଟିର କ୍ଲାସମେଟ୍, ଉଭୟ ପରସ୍ପରକୁ ଗଭୀର ଭାବରେ ଭଲ ପାଇଛନ୍ତି।
ସୃଷ୍ଟି ଲକ୍ଷ୍ୟ କରିଛି ଆଦିତ୍ୟ ପୁରାପୁରି ତା ବାପାଙ୍କ ପରି ଦେଖାଯାଉଛନ୍ତି। ବାପାଙ୍କ ପରି ଟଣାଟଣା ଆଖି, ତୀକ୍ଷ୍ଣ ନାକ, ମୁଣ୍ଡଟିର ଚୁଟି ବି ଠିକ୍ ସେମିତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ହୋଇଥିଲା, ତା ବାପା ବାଁ ପଟକୁ ସୁନ୍ତାଣୀ କାଟିଥିଲା ବେଳେ ଆଦିତ୍ୟ ମଧ୍ୟ ସେମିତି ବାଁ ପଟକୁ ସୁନ୍ତାଣୀ କାଟେ। ସେ ହଷ୍ଟେଲକୁ ଆସି ତା ରୁମ୍ରେ ଥିବା ତା ବାପାଙ୍କ ଫଟୋକୁ ଆଉଥରେ ଭଲକରି ଦେଖିଲା, ଠିକ୍ ଏକାପରି ଚେହେରା। ତାକୁ ଆଶ୍ଚର୍ଯ୍ୟ ଲାଗିଲା, ଦୁନିଆରେ ଏମିତି କ'ଣ ସମ୍ଭବ? ଏକାପରି ଦୁହେଁ ଦେଖାଯିବା ବିଜ୍ଞାନ ଶାସ୍ତ୍ରରେ ଅବଶ୍ୟ ତଥ୍ୟ ଅଛି। ତେବେ ଦିନେ ସାହସ ସୃଷ୍ଟି କରି ସେ ଆଦିତ୍ୟକୁ କହିଲା, ଆଦିତ୍ୟ କିଛି ଖରାପ ଭାବିବ ନାହିଁ, ତମର ଗୋଟେ ଫଟୋ ଦିଅ। ତମେ କେବେ ଆମ ହଷ୍ଟେଲକୁ ଆସୁନ, ମୋ ରୁମ୍ମେଟ୍ ଦେଖିବେ ବୋଲି କହୁଛନ୍ତି। ଦୁଇ ଦିନ ପରେ ଆଦିତ୍ୟ ଏକ ଫଟୋ ଦେଇଥିଲା ସୃଷ୍ଟିକୁ। ସେଇ ଫଟୋଟିକୁ ସୃଷ୍ଟି ତା ବାପାଙ୍କ ଫଟୋ ସହିତ ଗୋଟିଏ ଜାଗାରେ ରଖି ତୁଳନା କରିଥିଲା। ତା ସାଙ୍ଗମାନେ ସମସ୍ତେ କହିଥିଲେ, ଜାଁଳା ଭାଇ ଭଳି ଲାଗୁଛନ୍ତି। ବାପାଙ୍କର ସେଇ ଫଟୋଟି 25 ବର୍ଷ ତଳର ଥିଲା, ବାପା ସେତେବେଳେ ଯୁବକ ଅବସ୍ଥାରେ ଉଠାଇଥିଲେ। ଦିନେ କ୍ଲାସ୍କୁ ଗଲାପରେ ସୃଷ୍ଟି ଆଦିତ୍ୟକୁ କହିଥିଲା, ତୁମକୁ ଆଜି ଆଶ୍ଚର୍ଯ୍ୟ କଲାଭଳି ଗୋଟିଏ ଜିନିଷ ଦେଖାଇବି, କିନ୍ତୁ କ୍ଲାସ୍ ପରେ ଲାଇବ୍ରେରୀରେ। ଆଦିତ୍ୟ ଯେତେ ବାଧ୍ୟ କରିଥିଲା କିନ୍ତୁ ସୃଷ୍ଟି ତା କଥା ମାନିନଥିଲା। ଆଶ୍ଚର୍ଯ୍ୟ ଜିନିଷ ଦେଖିବା ଇଚ୍ଛାରେ ଆଦିତ୍ୟର ମନ କ୍ଲାସ୍ରେ ମୋଟେ ଲାଗିନଥିଲା। ସାର୍ ପାଠ ପଢ଼ାଇଲା ବେଳେ 2 ଥର ଆଦିତ୍ୟକୁ ପ୍ରଶ୍ନ କରିଥିଲେ, ଆଉ ଆଦିତ୍ୟ କିଛି ବି ଉତ୍ତର ଦେଇପାରିନଥିଲା। କ୍ଲାସ୍ ପରେ ସୃଷ୍ଟି କହିଥିଲା, ଆଦିତ୍ୟ ଏମିତି ଡିଷ୍ଟର୍ବ କ୍ଲାସ୍ରେ ହେଉଛ କାହିଁକି ଯେ? ଆଦିତ୍ୟ ଲାଜେଇ ଯାଇଥିଲା। ଦୁହେଁ ଲାଇବ୍ରେରୀକୁ ଯାଇଥିଲେ, ଆଉ ସୃଷ୍ଟି ଦେଖାଇଥିଲା ସେଇ ଫଟୋ 2ଟିକୁ। ଆଦିତ୍ୟ ନିଜ ଫଟୋଟିକୁ ଅବଶ୍ୟ ବାଛିପାରିଥିଲା ନିଜ ସାର୍ଟର ରଙ୍ଗରୁ, କିନ୍ତୁ ଆର ଫଟୋଟି କେବେ ଆଉ କେଉଁଠୁ ପାଇଲ ବୋଲି କହିଲାରୁ ସୃଷ୍ଟି ହସି ଦେଇଥିଲା, ଆଉ କହିଲା, ଆଚ୍ଛା ଏ ଫଟୋ କାହାର ଦେଖି କହିଲ? ଆଦିତ୍ୟ କହିଲା, 2ଟା ଯାକ ଫଟୋ ମୋର। ସୃଷ୍ଟି ଖୁବ୍ ଜୋରରେ ହସି ଦେଇଥିଲା। ସୃଷ୍ଟି ହସରେ ଲାଇବ୍ରେରୀରେ ପାଠ ପଢ଼ୁଥିବା ପିଲାମାନେ ଡିଷ୍ଟର୍ବ ହୋଇଥିଲେ। ଏଥର ସୃଷ୍ଟି ନିଜ ହସକୁ ଚାପି କହିଲା, ଜାଣିଛ, ଏ ଫଟୋ ମୋ ବାପାଙ୍କର। ତମ ବାପାଙ୍କର? ସତ କହୁଛ? ଏକଦମ ସତ। ମୁଁ ଯେତେବେଳେ ତମକୁ କ୍ଲାସ୍ରେ ପ୍ରଥମେ ଦେଖିଲି, ସେତେବେଳେ ବି ମୁଁ ନିଜକୁ ବିଶ୍ୱାସ କରିପାରିନଥିଲି, ଆଉ ସେଥିପାଇଁ ତମ ଫଟୋ ମାଗିଥିଲି। ଠିକ୍ ବାପାଙ୍କ ଫଟୋ ସାଇଜ୍ର ଫଟୋଟେ। ଜାଣିଛ, ଆମ ହଷ୍ଟେଲରେ ସମସ୍ତେ ଦେଖି କହିଲେ ଏ ଫଟୋ 2ଟି ଜାଁଳା ଭାଇଙ୍କର ବୋଲି। 2 ଜଣ ହସି ଉଠିଥିଲେ। ଆଦିତ୍ୟର ବିସ୍ମୟର ସୀମା ନଥିଲା। ଅବଶ୍ୟ ବିଜ୍ଞାନର ଛାତ୍ର ଭାବରେ ସେ ଜାଣିଛି ଜିନ୍ର ପ୍ରଭାବରେ ଏମିତି ବି ହୋଇପାରେ। ଏଇ ଜିନ୍ କୌଣସି ନା କୌଣସି ସୂତ୍ରରେ କେତେ ପୁରୁଷ ଧରି ଜଣକୁ ଦେହକୁ ଆସିପାରେ। ତେବେ 2ଜଣ ସ୍ଥିର କଲେ 2ଜଣଙ୍କର ବାପା ମାଆଙ୍କୁ ଏ ବିଷୟରେ ଜଣାଇବେ। ସୃଷ୍ଟି କହିଲା, ଆମ ଗାଁକୁ ଚାଲ, ତମ ମାଆଙ୍କୁ ନେଇଯିବା, ବାପା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଦିତ୍ୟ ରାଜି ହୋଇଗଲା। ଦୁହେଁ ସ୍ଥିର କଲେ ଦିନ ଓ ତାରିଖ। ଆଦିତ୍ୟ ଏକ ଗାଡ଼ି କରି ମା ବର୍ଷାକୁ ଧରି ଆସୁଥିଲେ। ଆଦିତ୍ୟର ମା ବର୍ଷା କହିଲେ, ଆରେ ଆମ ଗାଁକୁ କାହିଁକି ଯାଉଛେ? ମୁଁ କିଛି ବୁଝିପାରୁନାହିଁ। ଆମ ଗାଁରେ ଏମିତି କ'ଣ ଜିନିଷ ଅଛି ଯେ ମୋତେ ଦେଖେଇବ କ'ଣ ଅଛୁ? ହଉ ଚାଲ। ଏହି ସମୟରେ ବୁଢ଼ା ବରଗଛ ଆସିଯିବାରୁ ମା କହିଲେ, ଆଦିତ୍ୟ ଟିକେ ଗାଡ଼ି ରଖ, ମୁଁ ଆମ ବୁଢ଼ା ବରଗଛକୁ ଟିକେ ପ୍ରଣାମ କରେ। ଗାଡ଼ି ବ୍ରେକ୍ କଷିଲା ଆଦିତ୍ୟ। ଏହି ସମୟରେ ଗାଁ ଆଡ଼ୁ ସୃଷ୍ଟିର ବାପା ମୋଟରସାଇକେଲ ଧରି ଆସୁଥିଲେ। ସୃଷ୍ଟି ବାପା ବୋଲି ଡାକିବାରୁ ବାଦଲ ଅଟକିଗଲେ। ବର୍ଷା ଏଥର ଗାଡ଼ିରୁ ଓହ୍ଲାଇ ପଡ଼ି ଆଶ୍ଚର୍ଯ୍ୟ ହୋଇଗଲା। ଆଦିତ୍ୟ ପ୍ରଣାମ କଲା ବାଦଲଙ୍କୁ। ସୃଷ୍ଟିକୁ ଚିହ୍ନାଇବାକୁ ପଡ଼ିଲା ନାହିଁ ବାଦଲ ତାଙ୍କର ବାପା ବୋଲି। ରାସ୍ତା ଉପରେ ପଡ଼ିଥିବା ବରଗଛ ଛାଇରେ 4 ଜଣ ଯାକ ଠିଆ ହୋଇଥିଲେ। ଆଦିତ୍ୟ ତା ମାଆକୁ ଚିହ୍ନେଇଦେଲା ସୃଷ୍ଟିର ବାପାଙ୍କୁ, ମୁଁ ୟାଙ୍କୁ ହିଁ ତୋତେ ଦେଖାଇବାକୁ ଆଣିଥିଲି, ଦେଖ ଅଙ୍କଲ କିପରି ଏକଦମ ମୋରି ପରି ଦିଶୁଛନ୍ତି। ଏଥର ବାଦଲ ବାବୁ କହିଲେ, ହଁ ରେ ବାପା, ତୋ ମା ପରି ବି ମୋ ଝିଅ ସୃଷ୍ଟି ହୋଇଛି। ବିଚାରୀ ମା ଛୁଣ୍ଡ ଛୁଆଟାକୁ ବାଧ୍ୟ ହୋଇ ଛୋଟବେଳୁ ହଷ୍ଟେଲରେ ରଖି ପାଠ ପଢ଼ାଇଲି, ଘରେ ରହିଲେ ମାଆର କଥା ମନେ ପକାଇବ। ବର୍ଷାକୁ ଲକ୍ଷ୍ୟ କଲେ ବାଦଲ। ମୁଣ୍ଡରେ ନଥିଲା ସିନ୍ଦୁର, 2 ହାତରେ କେବଳ ସୁନା ଚୁଡ଼ି ଦୀପଟ ଥିଲା। ସେ ନିଜକୁ କେମିତି ଅପରାଧୀ ମନେ କଲେ। ପଚାରିବାକୁ ତାଙ୍କର ସାହସ ହେଲା ନାହିଁ ଯେ କେମିତି ବର୍ଷାର ସ୍ୱାମୀ ପରପାରିକୁ ଚାଲିଗଲେ।
କିନ୍ତୁ ବର୍ଷା କହିଲେ, ଆଦିତ୍ୟର ବାପା ଏକ ପୋଲ ନିର୍ମାଣ କାର୍ଯ୍ୟରେ ତଦାରଖ କରିବାକୁ ଯାଇଥିବା ବେଳେ ପୋଲଟି ଭୁଷୁଡ଼ି ପଡ଼ିଥିଲା ଆଉ ତା ତଳେ ଚାପି ହୋଇ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଆଦିତ୍ୟର ବାପା। ଏବେ ମୋତେ ତାଙ୍କ ଅଫିସରେ ଚାକିରି ଖଣ୍ଡେ ମିଳିଛି। ଚାକିରିର ବ୍ୟସ୍ତତା ଭିତରେ ମୁଁ ଆମ ଗାଁକୁ ଆସିବାକୁ ପୁରା ଭୁଲି ଯାଇଛି। ବାଦଲ ଲକ୍ଷ୍ୟ କଲେ ବରଗଛକୁ ଆଉ ତାର ଶୀତଳ ପବନକୁ। ସେତେବେଳେ ଶୀତଳ ପବନ ଦଲକାଏ ଭାସି ଆସିଲା। ବାଦଲ ମନେ ମନେ ଭାବୁଥିଲେ, ଯଦି ବର୍ଷାକୁ ସେ ବାହା ହୋଇଥାନ୍ତେ ତେବେ ସୃଷ୍ଟି ଆଦିତ୍ୟର ଭଉଣୀ ହୋଇଥାନ୍ତା। ସୃଷ୍ଟି ଆଦିତ୍ୟ ବିଷୟରେ ଯାହା ସବୁ କହିଛି, ବାଦଲ ଭାବି ନେଇଥିଲେ ଆଦିତ୍ୟକୁ ସୃଷ୍ଟି ବହୁତ ଭଲ ପାଏ। କିନ୍ତୁ ଏ ଭଲ ପାଇବା କେତେଦୂର ସମ୍ଭବ ହୋଇପାରିବ? ନା, ତାଙ୍କ ପରି ସାରା ଜୀବନ ଏମିତି ଗୋଟିଏ ଭଲ ପାଇବାର ଭଉଁରୀ ଭିତରେ ଘୁରି ବୁଲୁଥିବେ? ଆଦିତ୍ୟ ମାଆଙ୍କୁ କହିଥିଲା, ମା, ମୁଁ ବିବାହ କରିବି ସୃଷ୍ଟିକୁ, କାରଣ ତା'ପରି ସୁନ୍ଦର ଆଉ ରକ୍ଷଣଶୀଳ ଝିଅ ଆମ ସଂସ୍କୃତି ପରମ୍ପରା ଓ ଆମ ଘର ପାଇଁ ଏକବାର ଠିକ୍। ଆଧୁନିକା ଝିଅ ଆମର ଦରକାର ନାହିଁ, ମୁଁ ସିଧା ସିଧା କହିଦେଉଛି। ଆଦିତ୍ୟ କହିଲା, ଅଙ୍କଲ କ'ଣ ଭାବୁଛନ୍ତି? ବାଦଲ ବାବୁ କହିଲେ, ନା ନା, ସେ କିଛି ନୁହେଁ ବାପା, ମୁଁ ଖାଲି ତୋ ମାଆଙ୍କ କଥା ଭାବୁଥିଲି, ତୋ ମା। ସେତେବେଳେ ବର୍ଷା ଫିକିନା ହସିଦେଇ ଟିକେ କଣେଇ ଚାହିଁଥିଲେ ବାଦଲଙ୍କ ଆଡ଼କୁ। ରାସ୍ତା ଉପରେ ଲମ୍ବି ଥିଲା ବରଗଛର ଛାଇ ଓ ଥଣ୍ଡା ପବନକୁ ଲକ୍ଷ୍ୟ କରି ଆଦିତ୍ୟ କହିଲା, ମା, ଏ ଜାଗାଟା ଏସି ରୁମ୍ ପରି ଲାଗୁଛି ନା? ପୁଣି ଥରେ ବର୍ଷା ଫିକିନା ହସିଦେଇ କହିଥିଲା, ଇଏ ପରା ବୁଢ଼ା ବରଗଛର ଛାଇ।